ଓଡ଼ିଶାର ସମସ୍ତ ଟୁଙ୍ଗୁରୁ ଭୋଳମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଟୁଙ୍ଗୁରୁ ଭୋଳମାନଙ୍କୁ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆଜି ଆମେ ଜାଣିବାକୁ ଚାହୁଁ ଯାଉଛେ ବ୍ରା ପିନ୍ଧିବା ଆବଶ୍ୟକୀୟ କି ନାହିଁ, ମହିଳାମାନେ ବ୍ରା କ'ଣ ପାଇଁ ପିନ୍ଧନ୍ତି, କାହିଁକି ପିନ୍ଧନ୍ତି। ଏହି ପ୍ରସଙ୍ଗରେ ବିତର୍କ ଦୀର୍ଘ ଦିନ ଧରି ଚାଲି ଆସୁଛି। ଦୁନିଆର ଅନେକ ମହିଳା ବ୍ରା ପିନ୍ଧିବା ବିରକ୍ତିକର ମନେ କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ସବୁଠାରୁ ଆରାମଦାୟକ ପୋଷାକ ବୋଲି। ତେଣୁ ଅନେକ ମହିଳା ଏହାକୁ ପିନ୍ଧିବା ଆବଶ୍ୟକ କରନ୍ତି ନାହିଁ। ଏଥିସହିତ ଏପରି କିଛି ମହିଳା ଅଛନ୍ତି, ଯେଉଁମାନେ ବିନା ବ୍ରାରେ ଘରୁ ବାହାରକୁ ଯିବାକୁ ଚିନ୍ତା କରିପାରିବେ ନାହିଁ। ଏପରିକି ସେମାନେ ଏହାକୁ ଘର ଭିତରେ ବି ପିନ୍ଧିବା ଭଲ ବୋଲି ଭାବନ୍ତି। ବ୍ରା ପିନ୍ଧିବାରେ ଅସୁବିଧାଟା କ'ଣ? ଅନେକ ମହିଳା କୁହନ୍ତି ଯେ ସେମାନେ ସବୁବେଳେ ବ୍ରା ପିନ୍ଧିବାରେ ଥକି ଯାଆନ୍ତି। ସେମାନେ ଅଭିଯୋଗ କରନ୍ତି ଯେ ସବୁବେଳେ ବ୍ରା ପିନ୍ଧିବା ଦ୍ୱାରା ସେମାନଙ୍କୁ ସ୍ତନ ସହିତ ପୁରା ଶରୀର ଟାଣ ଟାଣ ଲାଗେ। ମାନେ ଗୋଟେ ବନ୍ଧା ହେଇକି ସବୁବେଳେ ରହିଥିବ ଗୋଟେ ଜିନିଷ, ସେଇଟା ସେମାନଙ୍କୁ ବିରକ୍ତିକର ଲାଗେ। ଏହା ମଧ୍ୟ ସତ୍ୟ ଯେ ସବୁବେଳେ ବ୍ରା ପିନ୍ଧିବା ଅତ୍ୟନ୍ତ ଶକ୍ତ ଲାଗେ। ଏହା ବ୍ୟତୀତ ଟାଇଟ୍ ବ୍ରା ମଧ୍ୟ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଏହି କାରଣରୁ ଅନେକ ମହିଳା ରାତିରେ ଶୋଇବା ସମୟରେ ନିଜ ବ୍ରା କାଢ଼ି ନିଅନ୍ତି, ଯାହାଦ୍ୱାରା ସେମାନେ ଭଲ ନିଦ ପାଆନ୍ତି। ହଁ ବନ୍ଧୁଗଣ, ଯଦି ବ୍ରା ପିନ୍ଧିକି ଶୋଇବେ, ତେବେ ସେଇଟା ଗୋଟେ ଆପଣଙ୍କ ଜିନିଷ ବନ୍ଧା, ସ୍ତନଟା ସବୁବେଳେ ବନ୍ଧା ହେଇକି ରହିଥିବ। ତେଣୁକରି ସେଇଟା ଆରାମ ଲାଗେନି। ସ୍ତନକୁ ଖୋଲିଦେଲା ପରେ ସେଇଟା ବହୁତ ଆରାମଦାୟକ ଲାଗେ। କିନ୍ତୁ ସେହି ସମୟରେ ଏକ ବିଶ୍ୱାସ ମଧ୍ୟ ଅଛି ଯେ ଦୀର୍ଘ ସମୟ ଧରି ବ୍ରା ପିନ୍ଧିବା କାରଣରୁ ସ୍ତନ ଢିଲା ହୋଇଯାଏ, ଆକୃତି ଖରାପ ହୁଏ ଏବଂ ଏହିପରି ଅନେକ ଜିନିଷ ଘଟିଥାଏ। କିନ୍ତୁ ଏହା ସତ ନା କେବଳ ଅନ୍ଧବିଶ୍ୱାସ? ଡକ୍ଟର ତାନିଆ ଯଥା ଡକ୍ଟର ଗ୍ୟୁଟରସ୍ କହିଛନ୍ତି ଯେ ବ୍ରା ପିନ୍ଧିବା କିମ୍ବା ଏହାକୁ ନ ପିନ୍ଧିବା ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହା କେବଳ ଏକ ଫ୍ୟାସନ୍ ଷ୍ଟେଟମେଣ୍ଟ। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ବ୍ରା ପିନ୍ଧିବା କିମ୍ବା ନ ପିନ୍ଧିବା ବ୍ୟକ୍ତିଗତ ପସନ୍ଦ ଅଟେ। କିଛି ଲୋକ ନିଜ ଶରୀରକୁ ବ୍ରା ସହିତ ପସନ୍ଦ କରନ୍ତି, ଆଉ କେତେକ ଏହା ବିନା କ୍ରୀଡ଼ା ଖେଳିବାକୁ ବି ଅସମର୍ଥ। ଡାକ୍ତର ମଧ୍ୟ ଏହା କହିଛନ୍ତି ଯେ ଯଦି କେହି ଏହାକୁ ପିନ୍ଧିବାରେ ଆରାମଦାୟକ ଅନୁଭବ କରନ୍ତି, ତେବେ ସେମାନେ ଏହା କରିବାକୁ ବିଲକୁଲ ମୁକ୍ତ ଅଟନ୍ତି। ସେ ପିନ୍ଧିପାରିବେ, କୌଣସି ଅସୁବିଧା ନାହିଁ। ସେହିଭଳି ଯଦି ଅନେକ ମହିଳା ବ୍ରା ପିନ୍ଧିବାକୁ ଇଚ୍ଛା କରନ୍ତି ନାହିଁ, ତେବେ ସେମାନେ ମଧ୍ୟ ମୁକ୍ତ। ସେମାନେ ଚାହିଁଲେ ପିନ୍ଧିବେ, ଚାହିଁଲେ ପିନ୍ଧିବେନି। ଯଦି ଆପଣ ଏକ ବ୍ରା ପିନ୍ଧନ୍ତି ନାହିଁ, ତେବେ ଆପଣଙ୍କର ସ୍ତନର ଆକାର କିମ୍ବା ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅଣ୍ଡରୱାଇଡ଼ ବ୍ରା କିମ୍ବା ପ୍ୟାଡ଼େଡ଼ ବ୍ରା ପିନ୍ଧିବା ଦ୍ୱାରା କର୍କଟ ରୋଗ ହୁଏ ନାହିଁ, ଏହା ଏକ ଅନ୍ଧବିଶ୍ୱାସ। ଏହା କେବଳ ମହିଳାମାନଙ୍କ ଉପରେ ନିର୍ଭର କରେ କି ସେ କ'ଣ ପିନ୍ଧିବାକୁ ପସନ୍ଦ କରନ୍ତି। ତ ମୋର ଟୁଙ୍ଗୁରୁ ଭୋଳମାନେ ସମସ୍ତଙ୍କୁ, ଆମେ ସମସ୍ତେ ବ୍ରା ଦେଖିଛେ। ଆମ ଘରେ ଆମ ଘରର ମହିଳାମାନେ ପିନ୍ଧନ୍ତି। ଆମ ସ୍ତ୍ରୀ ହେଉ, ଭଉଣୀ ହେଉ, ମା ହୁଅନ୍ତୁ, ସମସ୍ତେ ପିନ୍ଧନ୍ତି। ତ ବ୍ରା ଗୋଟେ ଜିନିଷ, ସେମାନେ ପିନ୍ଧିବା ଦ୍ୱାରା ଦିନ ସାରା ପିନ୍ଧିଲେ ବି ସେମାନଙ୍କୁ ବିରକ୍ତିକର ଲାଗିଥାଏ। ଗୋଟେ ଆପଣ ଯଦି ସ୍ୱାମୀ ହେଇଥିବେ, ତାହେଲେ ଆପଣ ନିଶ୍ଚିନ୍ତ ଜାଣିଥିବେ କି ଆପଣଙ୍କ ସ୍ତ୍ରୀକୁ କେତେ ଅସୁବିଧା ହେଉଛି ସେଇଟା ପିନ୍ଧି ସବୁବେଳେ ବାନ୍ଧିକି ରଖିବାକୁ। ସ୍ତନ ଦୁଇଟିକୁ ସେମାନେ ଚାହାନ୍ତି କି ଆଜାଦ କରିଦେବା ପାଇଁ, ଖୋଲା ଫାଙ୍କା ବୁଲିବା ପାଇଁ। କିନ୍ତୁ ତାକୁ ଖୋଲିଦେଲା ପରେ ଘରେ ସେଇଟା ଚାଲିଲା ବେଳେ ହଲିବ ଦୋହଲିବ, ସମାଜରେ ଗୋଟେ ଦୃଷ୍ଟି ଆକର୍ଷଣ ହେବ। ସେଥିପାଇଁ ସେମାନଙ୍କୁ ଏହାକୁ ବାନ୍ଧିକି ରଖିବାକୁ ପଡ଼ିଥାଏ। କିନ୍ତୁ ପ୍ରକୃତରେ ଏଇଟାକୁ ନ ବାନ୍ଧିବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ। କିନ୍ତୁ ଆମ ସମାଜ ଏସବୁ କରିବାକୁ ମନା କରିଛି। ମାନେ ଖୋଲିକି ବୁଲିଲେ, ଚାଲିବା ଦ୍ୱାରା, ହଲିବା ଦ୍ୱାରା ସେ ସ୍ତନ ଦୁଇଟି କେବଳ ହଲଚଲ ହେବ ଆଉ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବ। ଦୃଷ୍ଟି ଆକର୍ଷଣ କଲା ପରେ ଖରାପ ନଜର ପଡ଼ିବ। ସେଥିପାଇଁ ଆମ ସମାଜରେ ବ୍ରାର ଉଦ୍ଭାବନ ହେଲା, ମହିଳାମାନଙ୍କୁ ଏଇଟା ପିନ୍ଧିବାକୁ ଦିଆଗଲା। ତ ଟୁଙ୍ଗୁରୁ ଭୋଳ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ଜଣାଇବେ।